ଇଲେକ୍ଟ୍ରିକ୍ ପୋଲରେ ନାହିଁ 1314 ଷ୍ଟ୍ରିଟ୍ ଲାଇଟ୍, ଥାନାରେ ଏତଲା, କାଠଗଡ଼ାରେ ଜୟପୁର ମ୍ୟୁନିସିପାଲିଟି। ବିକାଶର ଚାକଚକ୍ୟ ଭିତରେ ଅନ୍ଧାରରେ ସହରର ଅଧା ସାହି। ବିଜୁଳି ପାଇଁ ରାସ୍ତା କଡ଼ରେ ଖୁଣ୍ଟ ପୋତା ଯାଇଛି, ଖୁଣ୍ଟରେ କ୍ଲାମ୍ପ ବି ଲାଗିଛି, ହେଲେ ଲାଇଟ୍ ନାହିଁ। ଏମିତି ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 1314 ଲାଇଟ୍ ଗାଏବ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଅଧିକ ହେବ। ପୌର ଅଧିକାରୀ ଥାନାରେ ଲାଇଟ୍ ଚୋରି ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ମୁଖ୍ୟ ରାସ୍ତା ଓ ସାହି ଛକରେ ଲାଗିଥିବା ଲାଇଟ୍କୁ ଦେଖାଇ ପ୍ରଚାର କରାଯାଉଥିବା ବେଳେ ଅନ୍ଧାରରେ ରହିଛି ସାହି ଏବଂ ବସ୍ତି ଅଞ୍ଚଳ। ଦୀର୍ଘ 6 ମାସର ନିରବତା ପରେ ସ୍ଥାନୀୟ କାଉନସିଲର ବାଧ୍ୟ ହୋଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଲୋକେ। 100 ବତୀ ଖୁଣ୍ଟ ଜୟପୁରରେ ସ୍ଥାପିତ ହୋଇଛି, କିନ୍ତୁ ସେ ଭିତରୁ 90%ରେ ବିଜୁଳି ସଂଯୋଗ ହୋଇପାରିନାହିଁ। ଆଉ ଯେଉଁଠି ମଧ୍ୟ ହୋଇଛି, ଆପଣ ଦିନରେ ଲାଇଟ୍ ଜଳିବାଟା ପାଉଥିବେ, କିନ୍ତୁ ରାତିରେ ସେଇ ଲାଇଟ୍ ଗୁଡ଼ାକ ଜଳୁନି। ତ ଏଥିପାଇଁ ମୁଁ କହୁଛି, ମାନେ କେତେବେଳେ ମାନେ ପୂର୍ଣ୍ଣିମା ତ କେଉଁଠି ଅମାବାସ୍ୟା, କାହିଁକି ଦେଖନ୍ତୁ ଆମ ଜୟପୁରର ମ୍ୟୁନିସିପାଲିଟିର ଯାହା ପଇସା ତାହା ଆମ ଜନସାଧାରଣର ପଇସା, ତେଣୁକରି ଜନସାଧାରଣଙ୍କ ପଇସାକୁ ଏପରି ଭାବରେ ତୁଚ୍ଛ କରିବା ମଧ୍ୟ ଆମ ପାଇଁ ମାନେ ଶୋଭା ପାଉନି। କେଉଁ ଜାଗାରେ ଜଳୁଛି ଦିନ ରାତି, ଆଉ କେଉଁ ଜାଗାରେ ଅମାବାସ୍ୟାର ରାତି। କଥା ହେଲା ଦିନରେ ଜଳୁଛି କେତେଟା ଜାଗାରେ, ଆଉ କେତେଟା ଜାଗାରେ ବିଲକୁଲ ଲାଇଟ୍ ଲାଗୁନାହିଁ। କାରଣ କେତେଟା ଯେଉଁ ଏରିଆରେ ଅଛି ଯାହା ଖରାପ ହେଲା ପରେ ତା'ର ମରାମତି କରାଯାଇପାରୁନାହିଁ, ଯାହାଫଳରେ ସେ ଏରିଆରେ ଅନ୍ଧାର ରହୁଛି। କିନ୍ତୁ କେତେ କେତେ ଜାଗାରେ, କେତେ କେତେ ଏରିଆରେ ଦିନ ରାତି ପୁରା ଲାଗିକି ରହୁଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ବିଲ୍ ଆସୁଛି। ଏଠି ଟାଟା ପାୱାର ମାଲାମାଲ ହେଉଛି, ଆଉ ମ୍ୟୁନିସିପାଲିଟି କାଙ୍ଗାଲ ହେଉଛି। ତା'ର ଅର୍ଥ ଆମର ଯେଉଁ ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ଜୟପୁରର ଜନସାଧାରଣ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସେ ହୋଲ୍ଡିଂ ଟ୍ୟାକ୍ସର ପଇସାର ଅପଚୟ ହେଉଛି, ଯାହା ଠିକ୍ ଭାବରେ ବ୍ୟବହାର ହୋଇପାରୁନାହିଁ। ତେଣୁକରି ଜୟପୁର ମ୍ୟୁନିସିପାଲିଟି ଏଥିପ୍ରତି ନିଘା ନେବାର ଅଛି, ଏଥିପ୍ରତି ପ୍ରଯତ୍ନଶୀଳ ହେବାର ଅଛି। ତା ସହିତ ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି ଯେ ଯେଉଁଭଳି ଭାବରେ ଅରାଜକତା ଚାଲିଛି ଏବଂ ଟାଟା ପାୱାରର ମନୋମୁଖୀ କାର୍ଯ୍ୟକଳାପ ଚାଲିଛି, ତା ସହିତ ମ୍ୟୁନିସିପାଲିଟିର ବେପରୁଆ ମନୋଭାବ, ଯାହାର ପରିଣତି ଜୟପୁରର ଜନସାଧାରଣ ଭୋଗିବାକୁ ପଡ଼ୁଛି, ତେଣୁକରି ଆମେ ନିବେଦନ କରୁଛୁ ଯେ ଏଥିପ୍ରତି ସେମାନେ ଦୃଷ୍ଟି ଦିଅନ୍ତୁ। ଅନ୍ୟପଟେ ଅଭିଯୋଗକୁ ନେଇ ଉତ୍ତର ରଖିଛନ୍ତି ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି। ପୂର୍ବରୁ ଷ୍ଟ୍ରିଟ୍ ଲାଇଟ୍ ବାବଦରେ ପୌର ପ୍ରଶାସନ ମାସିକ 12 ଲକ୍ଷ ଟଙ୍କା ପୈଠ କରୁଥିଲା, କିନ୍ତୁ 5000 ଲାଇଟ୍ରୁ 1314 ଲାଇଟ୍ ଚୋରି ଅଭିଯୋଗ ପରେ ବର୍ତ୍ତମାନ ବିଲ୍ 9,30,000 ସୀମିତ ରହିଥିବା ସେ କହିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ରେ କେତେ ବିଜୁଳି ଖର୍ଚ୍ଚ ହେଉଛି ତାହା ଜାଣିବା ପାଇଁ ମିଟର ବ୍ୟବସ୍ଥା ନାହିଁ, ତେଣୁ କେବଳ ଆକଳନ ଭିତ୍ତିରେ ବିଲ୍ ପୈଠ ହେଉଥିବା ପୌରାଧ୍ୟକ୍ଷ କହିଛନ୍ତି। ମୁଁ ଆସିବା ଆଗରୁ କରିବାନ 1159 ମାନେ ଲାଇଟ୍ ଗୁଡ଼ାକ ଚୋରି ହେଲା ବୋଲିକିରି ଯାହା ଜଣାଯାଉଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କେସ୍ କରିକିରି ତାକୁ ଟେକଅପ୍ କରାଗଲା, ତାଙ୍କୁ ଲେଖିକିରି ଦିଆହେଇଛି ଯେ ଏତିକି ଏତିକି ଚୋରି ହେଇଛି, ଷ୍ଟିଲ୍ ଦେନ୍ ବିଲ୍ କ'ଣ ପାଇଁ ଏତେ ଆସୁଛି, 11,12 ଲକ୍ଷ ପର୍ ମନ୍ଥ। କଥାବାର୍ତ୍ତା ହେଲା ପରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ସାଥିରେ କଥା ହେଲୁ, ଏଇସବୁ ଜିନିଷ ହେଲା ପରେ ଏଟ୍ ପ୍ରେଜେଣ୍ଟ ବିଲ୍ ଆମର କମିଯାଇକିରି 9,30,000-40,000 ଭିତରେ ପର୍ ମନ୍ଥ ଆସୁଛି। ବିଲ୍ ତ ଆମେ ଭରୁଛୁ, ଆମେ ଯଦି ଲୋକଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି ତା ସାଥିରେ ଆମେ ପଡ଼ୁଛୁ। ବର୍ଷ ବର୍ଷ ଧରି ଆକଳନ ଭିତ୍ତିରେ ପୈଠ ହେଉଛି ବିଜୁଳି ବିଲ୍, ଯାହାକୁ ନେଇ ଜନତା ପ୍ରଶ୍ନ ଉଠାଇଛନ୍ତି। ବିନା ମିଟରରେ କିଭଳି ବିଲ୍ ପ୍ରସ୍ତୁତ ହେଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଏମ୍ ସନ୍ତୋଷଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।